କୃମିରୁ ମୁକ୍ତି ହେବା ନିହାତି ଦରକାର। ଅନେକ ସମୟରେ ଛୋଟ ପିଲାମାନଙ୍କ ମଳଦ୍ୱାର କୁଣ୍ଡେଇ ହେଉଥିବାର ଅଭିଯୋଗ କରିଥାନ୍ତି। ସେପରି ଅନେକ ପିଲାଙ୍କ ଖାଇବା କମିଯାଏ, ପେଟ ଫୁଲିଯାଏ, ପାଠ ପଢ଼ିବାକୁ ଇଚ୍ଛା ହୁଏନି। ଏହି ସମୟରେ ସେମାନଙ୍କ ମଳରେ ଛୋଟ ଛୋଟ କୃମି ପଡ଼ିଥିବା ଦେଖିବାକୁ ମିଳେ। ଏହାକୁ ଆମେ କୃମି ଦୋଷ ବୋଲି କହିଥାଉ। କୃମି ଦୋଷର କାରଣ କ'ଣ? ଛୋଟ ପିଲାଙ୍କୁ କୃମି ଦୋଷରୁ କେମିତି ରୋକିବା? ଆସନ୍ତୁ ଆଲୋଚନା କରିବା। ଆଲୋଚନା ପାଇଁ ସବୁଥର ଭଳି ଆଜି ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରଜିତ ପରିଡ଼ା ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତି ଆମର ଆଜି ଟପିକ୍ ଅଛି ଯେ ପିଲାଙ୍କଠାରେ କୃମିଜନିତ ସମସ୍ୟା, ପ୍ରଥମ କ୍ୱେଶ୍ଚିନ୍ ରହିବ ଯେ ପିଲାଙ୍କଠାରେ କୃମିଜନିତ ସମସ୍ୟା କାହିଁକି ଦେଖାଯାଏ ସାର୍? ଓକେ, ପ୍ରଥମତଃ ସବୁ ଦର୍ଶକଙ୍କୁ ମୋ ତରଫରୁ ନମସ୍କାର। ପିଲାଙ୍କଠାରେ କୃମିଜନିତ ସମସ୍ୟା ଦେଖାଯାଏ ମେନ୍ଲି କୃମିମାନେ ପିଲାମାନଙ୍କର ଭିତରକୁ ଯାଆନ୍ତି ବା ପେଟ ଭିତରକୁ ବା ଇଣ୍ଟେଷ୍ଟାଇନ୍ ଭିତରକୁ ବିଭିନ୍ନ ମାଧ୍ୟମରେ ଯାଆନ୍ତି। ତ ବିଭିନ୍ନ ମାଧ୍ୟମରେ ଗଲା ପରେ ସେମାନଙ୍କଠାରେ ଯେଉଁ ଲକ୍ଷଣ ଦେଖାଯାଏ, କାରଣ ଏଇ ଯେଉଁ ପିଲାବେଳ ବା ଜନ୍ମରୁ ପ୍ରଥମ ବର୍ଷରୁ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଯେହେତୁ ସେମାନେ ବାହାରେ ବହୁତ ଏକ୍ସପୋଜ୍ ହୁଅନ୍ତି, ତେଣୁ ସେମାନଙ୍କ ଭିତରକୁ କୃମି ଯିବାଟା ନେଚୁରାଲି ସେଇଟା। ସେହି ସମସ୍ୟା ଆଇଦର ପ୍ୟାରେଣ୍ଟସ୍ମାନେ ବା ପିତାମାତାମାନେ ଆମ ପାଖକୁ ଆସନ୍ତି ଡାଇରେକ୍ଟ କି ପିଲାର ଝାଡ଼ାରେ କୃମି ପଡ଼ୁଛି ବା ସେମାନେ କୃମି ଦେଖିବାକୁ ପାଉଛନ୍ତି, ନହେଲେ ଅନ୍ୟ କିଛି ଲକ୍ଷଣ ଯାହାକୁ ନେଇକି ଆମ ପାଖକୁ ଆସନ୍ତି ଏବଂ ଆମେ କହୁ କି ନାହିଁ ପିଲାର କୃମି ଦୋଷ ଅଛି ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।